ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ପବିତ୍ର ପୀଠ କଟକ ଜିଲ୍ଲା ନିମାଳ ବଟ ପରିସରରେ ଅନୁଷ୍ଠିତ ହୋଇଛି ରାଜ୍ୟସ୍ତରୀୟ ଲୌଡ଼ି ମହୋତ୍ସବ। ହାତରେ ବାଡ଼ି, ଅଣ୍ଟାରେ ଅଣ୍ଟା ଫିତା, ମୁଣ୍ଡରେ ମୁକୁଟ ଏବଂ ମୟୂର ଚୂଳ ସାଙ୍ଗକୁ ଦେହରେ ଚିତା ଲଗାଇ ଘୁଙ୍ଗୁର ପିନ୍ଧି ନୃତ୍ୟ କରୁଛନ୍ତି ଲୌଡ଼ି ନୃତ୍ୟଶିଳ୍ପୀମାନେ। ଚାଲିଛି ଲୌଡ଼ି ଖେଳ। ରାଧାକୃଷ୍ଣଙ୍କର ବିଭିନ୍ନ ଲୀଳାକୁ ବର୍ଣ୍ଣନା କରି ଓଗାଳ ଗାଈ ପାଦରେ ପାଦ ମିଶାଇ ଏବଂ ବାଡ଼ିରେ ବାଡ଼ି ବଜାଇ ମହାପୁରୁଷଙ୍କ ପୀଠରେ ଚାଲିଛି ଲୌଡ଼ି ନୃତ୍ୟ। ଲୌଡ଼ି ନୃତ୍ୟରୁ ଗୁରୁପୀଠ କୁହାଯାଉଥିବା ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଏହି ପୀଠରେ ନୃତ୍ୟ ପରିବେଷଣ କରି ପ୍ରତିଯୋଗୀମାନେ ବେଶ୍ ଖୁସି ଥିବାର ଦେଖିବାକୁ ମିଳିଛି। ଲୌଡ଼ି ଖେଳ ବହୁତ ଭଲ ଲାଗୁଛି, ଆଉ ଆମର ଜେଜେବାପା ବାପା ଖେଳି ଖେଳି ଆଜିକି ଆସି 29ତମ ରାଜ୍ୟ ଲୌଡ଼ି ଉତ୍ସବ ଆସି ହେଲାଣି, ଭଲ ଆନନ୍ଦିତ ଲାଗୁଛି। ଆଜି ବି ବହୁତ ଭଲ ଖେଳ ହେଇଛି। ଅଗିରା ପୂର୍ଣ୍ଣମୀ ପରଠାରୁ ମାସେ ପର୍ଯ୍ୟନ୍ତ ପ୍ରାକ୍ଟିସ୍ ହେଉଛି, ତାପରେ ଦୋଳ ପୂର୍ଣ୍ଣିମା ଠାରୁ 5 ଦିନ ବ୍ୟାପି ଏଠି ଖେଳ ହେଉଛି। ଓଡ଼ିଶା ବ୍ୟାପୀ ଓଡ଼ିଶାରେ ଯେତେ ଅଛନ୍ତି ଲୌଡ଼ି ଖେଳ ପ୍ରାୟ ଆସିକି ଏଠି ଖେଳନ୍ତି, ଆମକୁ ବହୁତ ଖୁସି ଲାଗେ। ଧୀରେ ଧୀରେ ବିଲୁପ୍ତ ପ୍ରାୟ ଏହି ପୁରାତନ ଓଡ଼ିଆ ନୃତ୍ୟ ଶୈଳୀକୁ ପୁନଃ ଉଜ୍ଜୀବିତ କରିବା ପାଇଁ ଯାଦବ ମହାସଭା ପଦ୍ମବନ ପୀଠ ନିମାଳ କଟକର ଏଭଳି ଆୟୋଜନ ଅନେକ ସମ୍ଭାବନା ସୃଷ୍ଟି କରିଛି ଏହାର ପ୍ରସାର ପ୍ରଚାର ଦିଗରେ। ଏବର୍ଷ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 2000ରୁ ଉର୍ଦ୍ଧ ନୃତ୍ୟଶିଳ୍ପୀ ଏହି ପ୍ରତିଯୋଗିତାରେ ଯୋଗ ଦେଇଛନ୍ତି। 5 ଦିନ ଧରି ଚାଲିଥିବା ଏହି ପ୍ରତିଯୋଗିତା ବେଶ୍ ସଫଳ ହୋଇଥିବା ଦେଖିବାକୁ ମିଳିଛି। ଏପଟେ ଏହି ନୃତ୍ୟକୁ ଜାତୀୟ ସ୍ତରରେ ପହଞ୍ଚାଇବା ପାଇଁ ଉଦ୍ୟମ କରାଯାଉଥିବା ମହାସଭା ପକ୍ଷରୁ କୁହାଯାଇଛି। ଏହା ହେଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଲେଖା। ସେ ଯେଉଁ ତାଙ୍କର ଏ ଉଗାଳ ମାଧ୍ୟମରେ ବହୁତ ତତ୍ତ୍ୱ ଦେଇଯାଇଛନ୍ତି ଆମ ସମାଜ ମଧ୍ୟକୁ। ବର୍ତ୍ତମାନ ଆମ ସମାଜ ଯେଉଁ ଆଧ୍ୟାତ୍ମିକ ସାମାଜିକ ତାଙ୍କର ଯେଉଁ ଲୌଡ଼ି ମାଧ୍ୟମରେ ଆଧ୍ୟାତ୍ମିକ ସାମାଜିକ ପୌରାଣିକ ସବୁ ତଥ୍ୟ ରହିଛି, ତେଣୁ ବର୍ତ୍ତମାନ ଯେଉଁ ଆମର ଯେଉଁ ଛୋଟ କୁନି କୁନି ପିଲାମାନେ କି ଯେଉଁ ଯୁବ ସମାଜ କିଛି ଯେଉଁ ଲୌଡ଼ି ଖେଳରେ ଇଏ ହେଇ ଯେଉଁ ରାଧାକୃଷ୍ଣଙ୍କ ଲୀଳାଟାକୁ ବର୍ଣ୍ଣନା କରୁଛନ୍ତି ଗୀତ ମାଧ୍ୟମରେ ନୃତ୍ୟ ମାଧ୍ୟମରେ, ସେଇଟା ଦେଖିବାକୁ ବହୁତ ଖୁସି ଲାଗୁଛି। ଆଉ ମୁଁ ପ୍ରାୟ ଦୂରରୁ ପ୍ରତିବର୍ଷ ଆସୁଛି ଦେଖିବା ପାଇଁ। ସାରା ଭାରତବର୍ଷରେ ଏଇ ଲୌଡ଼ି କାର୍ଯ୍ୟ ମହାପୁରୁଷ ଲେଖିଛନ୍ତି। 8 ଖଣ୍ଡ ଯେଉଁ ଓଗାଳ, ଓଗାଳର ଯେଉଁ ବିଷୟବସ୍ତୁ ତାକୁ ଆମେ ଓଗାଳ ପ୍ରଶ୍ନ ଉତ୍ତର କୋଶ୍ଚିନ୍ ଆଣ୍ଡ ଆନ୍ସର ଆକୁ ନ କରି ଆମେ କେବଳ ଯେଉଁଥିରେ କୋଶ୍ଚିନ୍ ଆନ୍ସରରେ କଳିକଜିଆ ହେଇଯିବ, ଝଗଡ଼ା ହେବ, କାହିଁକିନା ମହାପୁରୁଷ ନିକି ଯିଏ କୋଶ୍ଚିନ୍ ଓଗାଳ ପଡ଼ିବ ସେ ଉତ୍ତର ଦେବ। ତେଣୁ ଆମେ ସାଧା ଯେଉଁଗୁଡ଼ିକ ସବୁ ପୌରାଣିକ ତଥ୍ୟ ଭଗବାନ କୃଷ୍ଣଙ୍କର ଯେଉଁ ଲୀଳା ତାକୁ ଆମେ ସବୁ ଅଚ୍ୟୁତଙ୍କ ଏଇ ଓଗାଳ ବହିରୁ ପଢ଼ିଛୁ, ଆଉ ପିଲାଙ୍କୁ ଆମେ ଅଭ୍ୟସ୍ତ କରୁଛୁ। ସାରା ଓଡ଼ିଶାରେ ଏହାକୁ ବ୍ୟାପକ କରିବା ପାଇଁ ଆମର ପ୍ରୟାସ ଅଛି। ଆମେ ଦେଖିବାକୁ ପାଇବା କି ଯାହା ଆପଣଙ୍କର ଦାସକାଟିଆ ହଉ ପାଲା ହଉ ଧୀରେ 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 କଳା ସଂସ୍କୃତି ବୁଡ଼ିବାକୁ ବସିଛି, କିନ୍ତୁ ଯୁବପିଢ଼ି ଆଗକୁ ଆସି ଏ କଳା ସଂସ୍କୃତିକୁ ବଞ୍ଚାଇବାରେ ତାଙ୍କର ବିଶିଷ୍ଟ ଭୂମିକା ରହିଛି। ବିଶେଷ କରି ଅଚ୍ୟୁତାନନ୍ଦ ପୀଠ ହେଉଛି, ଏଇଟା ହେଉଛି ଗୋପାଳଙ୍କର ପୀଠ, ତେଣୁ ଆମେ ପ୍ରତି ବର୍ଷ ଗୋଟେ ସୁଯୋଗ ପାଉ ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ଏ କଳା ସଂସ୍କୃତିକୁ ବଞ୍ଚାଇ ରଖିବାର ଗୋଟେ ପ୍ରୟାସ ମଧ୍ୟ ଆମ ଭିତରେ ଜାରି ରହିଛି। ଏହି ମହୋତ୍ସବକୁ ଦେଖିବା ପାଇଁ ପୀଠରେ ସ୍ଥାନୀୟ ଅଞ୍ଚଳ ଏବଂ ଦୂର ଦୂରାନ୍ତରୁ ବହୁ ଦର୍ଶକଙ୍କ ଭିଡ଼ ଲାଗିଛି। ଲୌଡ଼ି ଗୀତ ମାଧ୍ୟମରେ ଶ୍ରୀକୃଷ୍ଣ ରଥାମୃତ ଶ୍ରବଣ କରି ଶ୍ରଦ୍ଧାଳୁମାନେ ଆଧ୍ୟାତ୍ମିକ ଭାବଧାରାରେ ନିଜକୁ ସାମିଲ କରିବା ସହ ସତେକି ଆଜି ନିମାଳ ପଦ୍ମବନ ପୀଠ ଗୋପପୁର ପାଇଛି। ସାଲେପୁରୁ ରଶ୍ମିରେଖା ପରିଚୟ ରିପୋର୍ଟ ପ୍ରତିଜ୍ଞା ଟିଭି।